ଭାଗବତର ଓଡ଼ିଆ ଜନଜୀବନ ଉପରେ କ'ଣ ପ୍ରଭାବ ପଡ଼ିଛି ତାକୁ ଡିସ୍କସ୍ କରିବା ଆଜି। ଦେଖ ମୁଁ ତମକୁ ପ୍ରଥମେ କହିଦେବି ଯେ ଇଣ୍ଟ୍ରୋଡକ୍ସନ୍ ତ ଲେଖିବ, ବଡି ଲେଖିବ, କନକ୍ଲୁଜନ୍ ଲେଖିବ, କିନ୍ତୁ ଆମେ ବଡିରେ ଆମେ ଚାରିଟା ସବହେଡିଂ ରହିବ ମେନ୍। ଗୋଟେ ହେଲା ଆମର ଯୋଉ ଧାର୍ମିକ ବା ଆଧ୍ୟାତ୍ମିକ ହେଇଗଲା, ଠିକ ଅଛି। ଆଉ ଗୋଟେ ହେଇଯିବ ଆମର ସୋସାଇଟି, ସାମାଜିକ। ଆଉ ଗୋଟେ ଆମର ଯିବ କଲଚର, କଲଚର ଗୋଟେ ଯିବ। ଆଉ ଗୋଟେ ଆମେ ଯିବା ଫିଲୋସଫି, ଦର୍ଶନ ଯାହାକୁ କୁହାଯାଏ। ଦେଖିବ କେମିତି କ'ଣ ମୁଁ ତଳୁ ତଳୁ ତମକୁ କହିବି। ଦେଖ ପୃଷ୍ଠଭୂମି ଦେଖିବା। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଓଡ଼ିଶାର ରାଜନୈତିକ ପରିସ୍ଥିତି ଅନଷ୍ଟେବଲ୍ ଥିଲା ଏବଂ ସେତେବେଳେ ବ୍ରାହ୍ମଣବାଦ ଓ ଜଟିଳ କର୍ମକାଣ୍ଡ, ମାନେ ଯୋଉ ପୂଜା କରିବାର ପ୍ରୋସେସଟା ଭାରି କମ୍ପ୍ଲେକ୍ସ ଥିଲା ଆଉ ସାଂସ୍କ୍ରିଟରେ ଥିଲା ମୋଷ୍ଟଲି। ସେତେବେଳେ ସାଧାରଣ ଲୋକ ଧର୍ମଠାରୁ ମୂଳ ତତ୍ତ୍ୱଠାରୁ ଦୂରେଇ ଯାଉଥିଲେ। ସଂସ୍କୃତ ଭାଷାର ପ୍ରାଚୀର ସାଧାରଣ ଜ୍ଞାନ ପିପାସୁଙ୍କ ପାଇଁ ଏକ ବଡ଼ ପ୍ରତିବନ୍ଧକ ଥିଲା, ହର୍ଡଲ୍ ଥିଲା। ଏଇଭଳି ସନ୍ନିକ୍ଷଣରେ ଅତିବଡ଼ି ଜଗନ୍ନାଥ ଦାସ ଆସିଯାଇଛନ୍ତି, ଲେଖାଯାଇଛି ଭାଗବତ। ଏବେ ତମକୁ ଯୋଉ କହିଲି ମୁଁ ଧାର୍ମିକ, ସୋସାଇଟି, କଲଚର, ଫିଲୋସଫି, ପ୍ରଥମଟା ଦେଖ ଧାର୍ମିକ କ୍ଷେତ୍ର, ଆଧ୍ୟାତ୍ମିକ ଧାର୍ମିକ କ୍ଷେତ୍ର। ଚାରିଟା ସବହେଡିଂରେ ଯିବା, ତା ଭିତରେ ବହୁତ ଗୁଡ଼େ ପଏଣ୍ଟ ଅଛି। ଆମର ଯେମିତି ଗୋଟେ ହେଲା ଡେମୋକ୍ରାଟାଇଜେସନ ଅଫ୍ ରିଲିଜିଅନ, ଧର୍ମର ଗଣତାନ୍ତ୍ରିକରଣ। ଜ୍ଞାନ ଧର୍ମକୁ ପଣ୍ଡିତମାନେ ଏକଚାଟିଆ ଅଧିକାରରୁ ମୁକ୍ତ କରି, ପଣ୍ଡିତମାନଙ୍କର ଏକଚାଟିଆ ଅଧିକାରରୁ ମୁକ୍ତ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଲା। ପଣ୍ଡିତ ଠାରୁ ପାମର ପର୍ଯ୍ୟନ୍ତ ସମସ୍ତେ ଏହି ରସ ଆସ୍ୱାଦନ କରିପାରିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଗଲା। ଆଉ ଆମର ଏଇଟା ଦେଖ, କର୍ମ ଜ୍ଞାନ ଯୋଗ ମାର୍ଗର ଜଟିଳତା ବଦଳରେ, କମ୍ପ୍ଲେକ୍ସିଟି ବଦଳରେ ଭାଗବତର ଯୋଉ ଆମର ବହୁତ ସିମ୍ପଲ ଶୁଦ୍ଧ ବ୍ୟକ୍ତି ବା ପ୍ରେମ, ନିଷ୍କାମ ପ୍ରେମମୟ ଭକ୍ତିକୁ ସର୍ବଶ୍ରେଷ୍ଠ ବୋଲି ପ୍ରତିପାଦିତ କଲା। ଫଳରେ ଲୋକମାନେ ଠାକୁରଙ୍କୁ ଭୟରେ ପୂଜା କରୁନଥିଲେ, କରିବା ଛାଡ଼ିଦେଲେ। ଲୋକମାନେ ପ୍ରେମରେ ବି ପୂଜା କରିବା ଶିଖିଲେ, ଭୟରେ ନୁହଁ, ପ୍ରେମରେ। ଜଗନ୍ନାଥ ଚେତନା ସହିତ ଏକାକାର, ସେମାନେ ଜଗନ୍ନାଥ ଚେତନା ପରେ ବହୁତ ଲେଖୁଥିଲେ ପଞ୍ଚସଖାମାନେ। ଯେ ଆମର ଭାଗବତରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଲୀଳାକୁ ଓଡ଼ିଆମାନେ ନିଜ ଆରାଧ୍ୟ ଜଗନ୍ନାଥଙ୍କ ଲୀଳା ଭାବେ ଗ୍ରହଣ କଲେ, ଯେ କୃଷ୍ଣ ଆମର ଜଗନ୍ନାଥ ସେଇ ଗୋଟିଏ ଭଗବାନ। ଏହାଦ୍ୱାରା ପୁରାଣର କୃଷ୍ଣ ଓ ପୁରୀର ଜଗନ୍ନାଥ ଏକ ଓ ଅଭିନ୍ନ ହୋଇଗଲେ, ଯାହା ଓଡ଼ିଆ ଭକ୍ତି ପରମ୍ପରାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଲା। ଚାଲ ଏଇଟା ଗୋଟେ ହେଇଗଲା। ଗୃହର ଦେବଗ୍ରନ୍ଥ, ଏଇଟା ଇମ୍ପୋର୍ଟାଣ୍ଟ ଦେଖ। ଆଗରୁ କେବଳ ମନ୍ଦିରରେ ବା ଟୁଙ୍ଗିରେ ଭାଗବତ ରହୁଥିଲା। ଏବେ କ'ଣ ହେଲା, ନିଜ ଘରେ ତମେ ଗୋଟେ ଛୋଟ ମନ୍ଦିର ବନେଇ ଖଟୁଲି ଉପରେ ରଖି ଭାଗବତକୁ ଧୂପ ଦୀପ ଦେଇ ପୂଜା କରିବାର ପରମ୍ପରା ଷ୍ଟାର୍ଟ ହେଲା। ଯୋଉ ଘରେ ଘରେ ଛୋଟ ଛୋଟ ମନ୍ଦିର ଥାଏ, ସେଇଟା ଗୋଟେ ହେଇଗଲା। ଏବେ ଆସିବ ସେକେଣ୍ଡ ସବହେଡିଂ, ସବୁଠୁ ବଡ଼ ଯୋଉଟା ସାମାଜିକ କ୍ଷେତ୍ର। ସାମାଜିକ କ୍ଷେତ୍ର ଭାଗବତ ଟୁଙ୍ଗି ଶିକ୍ଷା କେନ୍ଦ୍ର ରୂପେ ବି ବ୍ୟବହାର ହେଉଥିଲା, ବିଚାରାଳୟ ରୂପରେ, ଯୋଉ ଜୁଡିସିଆରୀ ରୂପରେ ବି ବ୍ୟବହାର ହେଉଥିଲା, ସାମୂହିକ କେନ୍ଦ୍ର ରୂପରେ ବି ବ୍ୟବହାର ହେଉଥିଲା। ସାମୂହିକ କେନ୍ଦ୍ର ମାନେ ଗ୍ରାମବାସୀକୁ ଏକାଠି କରି ସାମାଜିକ ସଦ୍ଭାବ ଏକତା ବୃଦ୍ଧି କରୁଥିଲା ଗାଁରେ। ବିଚାରାଳୟ ମାନେ କଳି ସମସ୍ୟା ଗୁଡ଼ିକ ସମାଧାନ କରାଯାଉଥିଲା। ଶିକ୍ଷା କେନ୍ଦ୍ର ମାନେ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା, ଯୋଉ ମୋରାଲିଟି ଶିଖାଯାଉଥିଲା। ସାମାଜିକ ସଂସ୍କାର ଆସିଗଲା। ଭାଗବତ ଜାତି ବର୍ଣ୍ଣ ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ପ୍ରେରଣା ଦେଲା। ଭକ୍ତିରେ ନାହିଁ ଜାତୀୟ ଜାତି, ଏଇଟା ଗୋଟେ ଦେଖ, ମନେ ରଖ, ଇମ୍ପୋର୍ଟାଣ୍ଟ। ଭଳି ବାଣୀ ସାମାଜିକ ସମାନତାର ପ୍ରଚାର କଲା। ନୈତିକର ମାନଦଣ୍ଡ, ଆମର ପ୍ରହ୍ଲାଦ, ଧ୍ରୁବ, ଏମାନଙ୍କ ଷ୍ଟୋରି ଆମେ ପଢିଲେ ଯେ ଭଗବାନଙ୍କ ପାଇଁ ସେମାନେ କେମିତି ଡେଡିକେଟେଡ ଥିଲେ, ତାଙ୍କ ଲାଇଫଟା ପୁରା କେମିତି ହିରଣ୍ୟକଶ୍ୟପ ବଧ ହେଇଛି, ସେଗୁଡ଼ା ସବୁ ପଢିଲେ ଆମେ। ଲୋକଙ୍କୁ ସତ୍ୟ, ଅହିଂସା, ଦୟା, ପିତୃଭକ୍ତି, ଗୁରୁଭକ୍ତି ପାଇଁ ଆମକୁ ଏନକରେଜ କଲା। ଆଉ ଥାର୍ଡ ସବହେଡିଂ ଆସିଲା ସାଂସ୍କୃତିକ ବା ଲିଟରାରୀ ଫିଲ୍ଡ, ଆମର ଯୋଉଟା ଲିଟରାରୀ ଆଣ୍ଡ କଲଚର, ସେଇ ଫିଲ୍ଡ ଆସିଲା। ସେଇଠି କ'ଣ ହଉଛି, ଭାଷାକୁ ମାର୍ଜିତ ରୂପ ଦିଆହେଲା। ସରଳ ସାବଲୀଳ ଭାଷା ଜଗନ୍ନାଥ ଦାସଙ୍କର ଭାଗବତ ତମେ ଜାଣିଥିବ। ବହୁତ ଗୁଡେ ଶବ୍ଦ ଢଗରମାଳି ପ୍ରବାଦ। ନବାକ୍ଷରୀ ଛନ୍ଦର ପ୍ରଚଳନ ହେଲା, ବଢିଆ ସେ ପ୍ରଚଳନ କରିଥିଲେ ଜଗନ୍ନାଥ ଦାସ। ଏତେ ଲୋକପ୍ରିୟ ହେଲା ଯେ ନବାକ୍ଷରୀ ଛନ୍ଦ ଓଡ଼ିଆ ପୁରାଣ ସାହିତ୍ୟ ଜାତୀୟ ଛନ୍ଦରେ ପରିଣତ ହେଇଗଲା। ଏଇଟା ଆମର ନବାକ୍ଷରୀ ଛନ୍ଦ। ପରବର୍ତ୍ତୀ କାଳର ଅଧିକାଂଶ ପୁରାଣରେ ଏହି ନବାକ୍ଷରୀ ଛନ୍ଦକୁ ଅନୁସରଣ କରାଯାଇଥିଲା, ଫଲୋ କରାଯାଇଥିଲା। ସାହିତ୍ୟିକ ପ୍ରେରଣା, ଆମର ଏହାର କଥାବସ୍ତୁ, ଚରିତ୍ର, ଦର୍ଶନକୁ ନେଇ ଅଗଣିତ କାବ୍ୟ, କବିତା, ନାଟକ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ରଚନା ହେଇଛି। କଳା, ସ୍ଥାପତ୍ୟ, ଚିତ୍ରକଳା, ଆମର ଦେଖିବ ପଟ୍ଟଚିତ୍ରରେ ଭଗବାନଙ୍କର କୃଷ୍ଣ ଲୀଳା ପ୍ରମୁଖ ସ୍ଥାନ ଗ୍ରହଣ କରିଛି। କାଳିୟ ଦଳନ ହେଇଗଲା, ଗୋପଲୀଳା, ରାସଲୀଳା, ବସ୍ତ୍ରହରଣ, ଏଟା ସବୁ ଦେଖିଥିବ ପଟ୍ଟଚିତ୍ରରେ। ଲୋକକଳା, ପାଲା, ଦାସକାଠିଆ, ସୁଆଙ୍ଗ ଭଳି ଲୋକଥିରେ ମୁଖ୍ୟତଃ ଭାଗବତରୁ ହିଁ ପାଲା ଦେଖିଥିବେ ଗାଁରେ। ଦାସକାଠିଆ ଯୋଉ ପୁରୀରେ ମେନଲି ହୁଏ, ସେଗୁଡା ସବୁ। ଆଉ ଦାସକାଠିଆ କେବଳ ମେଲ ମାନେ ନାଚନ୍ତି ଦାସକାଠିଆରେ, ଫିମେଲ ରୂପ ଧରିକି। ଚାଲ ସଙ୍ଗୀତ ନୃତ୍ୟ ହେଇଗଲା। ଭକ୍ତ କବି ସାଲବେଗ, ବନମାଳୀ, ଗୌରଚରଣଙ୍କ ରଚନା ଭାଗବତର ଭାବ ଦ୍ୱାରା ସ୍ପଷ୍ଟ। ତା ପରେ ପରେ ଯୋଉ ଆସିଛି ସବୁ ଲେଖା ଗୁଡାକ। ଆଉ ଏଇଟା ସବୁଠୁ ଫୋର୍ଥ ସବହେଡିଂ ଆସିଗଲା ଦାର୍ଶନିକ, ଆମର ଫିଲୋସଫି।
ଆଉ ସାଇକୋଲୋଜି। ଠିକ ଅଛି। ଜୀବନ ଦର୍ଶନ ଓଡ଼ିଆ ଭାଗବତ ମାନଙ୍କୁ ସରଳ ନିରାଣ୍ଡବର ସନ୍ତୋଷମୟ ଜୀବନଯାପନ ପାଇଁ ଦର୍ଶନ ଯୋଗାଇଲା। କର୍ମ କରି ଫଳରେ ଆଶା ନ ରଖିବା ଗୀତାବାଣୀକୁ ସରଳ ଭାଷାରେ ଲୋକଙ୍କ ମନରେ ପ୍ରତିଷ୍ଠିତ କରାଇଲା। ଡିଟାଚ୍ ହେଇକି ବଞ୍ଚ, ଠିକ ଅଛି। ସେଇ ଜିନିଷଟା ସୁଖ ଦୁଃଖରେ ସାନ୍ତ୍ୱନା, ଜୀବନର ଦୁଃଖ ଯନ୍ତ୍ରଣା ମୃତ୍ୟୁ ଭୟକୁ ସାମ୍ନା କରିବା ପାଇଁ ଭାଗବତର ମନସ୍ତାତ୍ତ୍ୱିକ ସାହାରା ପାଲଟି ହେଇଗଲା। ତାର ସବୁ କୋଟ ହେଇଗଲା, ଗୀତ ହେଇଗଲା, ପଦ ଯୋଉ ଆମର କୁହାଯାଏ ସେଗୁଡା ସବୁ। ଆଉ ଆମର ଉପସଂହାର, ଭାଗବତ କେବଳ ଏକ ପୁସ୍ତକ ନୁହଁ, ଏହା ଓଡ଼ିଆ ଜାତିର ଜୀବନଧାରା ନା ଲାଇଫଷ୍ଟାଇଲ ନା। ଏବେ ବି ଆମେ ସେଟା ମାନୁଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରର ପ୍ରଭାବ ଅନୁଭୂତ, ସବୁ କିଛି ଲେଖା ହେଇଯାଇଛି ସେଇଥିରେ। ଗାଁର ଭାଗବତ ଟୁଙ୍ଗିରୁ ସହର ପୂଜାଘର ପର୍ଯ୍ୟନ୍ତ, କୃଷକର କ୍ଷେତରୁ କଳାକାରର କଳାକୃତି ପର୍ଯ୍ୟନ୍ତ ସବୁଠି ଭାଗବତର ଅଦୃଶ୍ୟ ଟଚ୍ ରହିଛି, ସ୍ପର୍ଶ ରହିଛି। ଏହା ଭାଷାକୁ ଗୌରବ, ସମାଜକୁ ସଂସ୍କାର, ସଂସ୍କୃତିକୁ ସମୃଦ୍ଧି, ବ୍ୟକ୍ତିକୁ ଆଧ୍ୟାତ୍ମିକ ଦିଗ ଦର୍ଶନ ଦିଏ। ଶେଷ